ପୁଣି ଫେରିବା ଫନିର ସେ ଅପଡେଟ୍ ଖବରକୁ। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟ୍ରମର ରୂପ ନେଇ ମାଡ଼ି ଆସୁଥିବା ସାମୁଦ୍ରିକ ଝଡ଼ ଫନି ଏବେ ପୁରୀଠାରୁ 410 କିଲୋମିଟର ଏବଂ ବିଶାଖାପାଟନାମଠାରୁ 200 କିଲୋମିଟର ଦୂରରେ ରହିଛି। ଏହା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ଅପରାହ୍ନ 5:30 ସୁଦ୍ଧା ପୁରୀ ଉପକୂଳରେ ସ୍ଥଳଭାଗ ଛୁଇଁବ ବାତ୍ୟା। ତେବେ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ ଯାଇ ବାତ୍ୟା ଫନି ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 190-205 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ତେବେ ବାତ୍ୟା ପୂର୍ବରୁ କିମ୍ବା ବାତ୍ୟା ସମୟରେ ଏବଂ ବାତ୍ୟା ପରେ କିପରି ନିଜକୁ ସୁରକ୍ଷିତ ରଖିବେ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିପାରିବେ, ଆସନ୍ତୁ ଜାଣିବା। ତେବେ ବାତ୍ୟା ପୂର୍ବରୁ କିଭଳି ନିଜକୁ ପ୍ରସ୍ତୁତ ରଖିବେ? ଟର୍ଚ୍ଚ ଏବଂ ଅତିରିକ୍ତ ବ୍ୟାଟେରୀ, ମହମବତୀ, ଲଣ୍ଠନ, ଶୁଖିଲା ଖାଦ୍ୟ, ପିଇବା ପାଣି, ଆବଶ୍ୟକ ଔଷଧ, ଦରକାରୀ କାଗଜପତ୍ର, ଆଧାର କାର୍ଡ଼, ଭୋଟ ପରିଚୟପତ୍ର, ବ୍ୟାଙ୍କ ପାସ୍ବୁକ୍, ଅନ୍ୟ ପ୍ରମାଣପତ୍ରକୁ ନିଜ ପାଖରେ ସୁରକ୍ଷିତ ରଖନ୍ତୁ। ଯଦି ଆପଣ ନଦୀ କୂଳରେ କିମ୍ବା ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ରହୁଛନ୍ତି, ତେବେ ପ୍ରଶାସନର ଆଦେଶ ଅନୁସାରେ ସୁରକ୍ଷିତ ସ୍ଥାନ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା ଦରକାର। ଯଦି ଆପଣ ଛାତ ଘରେ ରହୁଛନ୍ତି, ତେବେ ନିହାତି ଭାବରେ ଏଥିପ୍ରତି ଧ୍ୟାନ ଦିଅନ୍ତୁ କି ଯେମିତି ଘର ପାଖରେ କୌଣସି ବଡ଼ ଗଛ ନ ରୁହେ, କାରଣ ଅତ୍ୟଧିକ ପବନ ହେଲେ ଗଛ ଘର ଉପରେ ପଡ଼ି କ୍ଷତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ ମତ୍ସ୍ୟଜୀବୀ ଅଟନ୍ତି, ତେବେ ବାତ୍ୟା ସମୟରେ ସମୁଦ୍ର ଗର୍ଭକୁ ଯିବା ଉଚିତ ନୁହେଁ। ନିଜ ପାଖରେ ରେଡିଓ ଓ ତା ସାଙ୍ଗକୁ ଅତିରିକ୍ତ ବ୍ୟାଟେରୀ ରଖିବା ଦରକାର। ନିଜ ବୋଟ୍କୁ ସୁରକ୍ଷିତ ସ୍ଥାନରେ ରଖିବା ସହ ଦରକାର ପଡ଼ିଲେ ନିଜେ ଓ ନିଜ ପରିବାରକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ଦରକାର। ଏବେ ଆସନ୍ତୁ ଜାଣିବା ବାତ୍ୟା ସମୟରେ କ'ଣ କରିବା ଦରକାର। ବାତ୍ୟା ବିଷୟରେ ଖବର ପାଇବା ପାଇଁ ରେଡିଓ, ଟିଭି କିମ୍ବା ମୋବାଇଲର ବ୍ୟବହାର କରିବା ଦରକାର। ନିଜ ଘରେ ସୁରକ୍ଷିତ ରହିବା ଦରକାର। ଯଦି ପ୍ରଶାସନ ତରଫରୁ ସ୍ଥାନାନ୍ତରିତ ପାଇଁ କୁହାଯାଏ, ତେବେ ନିହାତି ସେ ଜାଗା ଛାଡ଼ି ସୁରକ୍ଷିତ ସ୍ଥାନକୁ ବା ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା ଦରକାର। ପ୍ରବଳ ବେଗରେ ପବନ ବୋହିବା ସମୟରେ ଘରର ସମସ୍ତ କବାଟ ଝରକା ବନ୍ଦ କରିଦେବା ଦରକାର, ଯେପରି ଘର ଭିତରକୁ ପବନ ପଶି ନପାରେ। ଏବେ ବାତ୍ୟା ପରେ କ'ଣ କରିବା ଦରକାର, ଆସନ୍ତୁ ଜାଣିବା। ପ୍ରଥମେ ଘରର ପରିସ୍ଥିତିକୁ ଯାଞ୍ଚ କରିନେବା ଦରକାର। ଯଦି ଘରେ ପାଣି ଭେଦି ଘର ବିପଦସଙ୍କୁଳ ଅବସ୍ଥାରେ ଅଛି, ତେବେ ଘର ଭିତରକୁ ପ୍ରବେଶ ନ କରିବା ଦରକାର। ବିଦ୍ୟୁତ ସରବରାହକୁ ଠିକ୍ସେ ତଦାରଖ କରିବା ଦରକାର। ବାତ୍ୟା ସମୟରେ ଘର ଭିତରେ ଅନେକ ସରୀସୃପ ପଶିଯିବାର ସମ୍ଭାବନା ଅଧିକ ଥାଏ, ସେଥିପ୍ରତି ଘର ଭିତରକୁ ପଶିବା ପୂର୍ବରୁ ସତର୍କ ରହିବା ଦରକାର। ପାନୀୟ ଜଳ ପ୍ରତି ଯତ୍ନବାନ ହେବା ଦରକାର, କାରଣ ସେହି ପାଣି ଦୂଷିତ ହେବା ସହ ସଂକ୍ରମଣ ରୋଗ ସୃଷ୍ଟି କରିବାର ମାଧ୍ୟମ ହୋଇଥାଏ। ତେଣୁ ପାଣିକୁ ବ୍ୟବହାର କରିବା ପୂର୍ବରୁ ପାଣିକୁ ଭଲ ଭାବେ ଫୁଟାଇ କିମ୍ବା ସେଥିରେ